भजन अन्ताक्षरी भजन अन्ताक्षरी भजन अन्ताक्षरी भजन अन्ताक्षरी भजन अन्ताक्षरी। नमस्कार ভাবভক্তর পরিসর ভজন অন্তাক্ষরীর এই পবিত্র অগণাকু দর্শক বন্ধু আপন মানুকু আউ এক রথ বিশেষ অধ্যায়ক হৃদয়ের সহিত স্বাগত করুচি। আজি অধ্যায়ে কেউ কলাকার কেউ দলরে বসবে ভাগ্য চিরুকুটি মাধ্যমে নির্ধারিত হব। অনুরোধ করবি ভাগ্য চিরুকুটি উঠেই নেওয়া। রো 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 টিকে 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 কোণ হল মু ভাইনাঙ্ক তরফরু গোটে ঘোষণা করুচি মো তরফরু। আচ্ছা দুই থর ভুল হবা যাকে কেই পাতালি যাবেনি, তিন থর ভুল হলে পাতালি যাবে, দুই থর যাকে ছাড়ে কোন তোম মনকু না মুটা দেখুলি পিলাঙ্কর অসুবিধা পাই পিলাঙ্ক সুবিধা পাই জমা নুহ শ্রীচরণ নিয়ম যেটা হয়ে যাইছি সে নিয়ম রু মু জমা বাহারি পারিবিনি। এ কথা পাই এ প্রস্তাব পাই তোম পাই বর্তমান দণ্ড হল সমস্ত চিরকুট উঠাইবে তুমি উঠাইব না যা বলিব সেইথিরে তুমি রহিব হল উঠাই নিও না না তুমি যাইপারিবনি তোম ভাগ্য সেটি রহিলা বন্ধ হইকি কাচ জার। এবে পচারি বুঝে নেওয়া শৈলহমা মহাপাত্র পঞ্চম মধ্যম মধ্যম পঞ্চম মোর মধ্যম মধ্যম বর্তমান মধ্যম হাতে দেখি দিলেন তো ওকে বর্তমান সুধাকর সৌরভ এবং মানসী মধ্যম তা মানে শ্রীচরণ কৌথিরে মু পঞ্চমরে পড়িল শৈলহমা ও অঞ্জলি সাঙ্গে আসন গ্রহণ করে নেওয়া অনুরোধ। উভয় দলর খেলাড়ি আসন গ্রহণ করে নেলে আরম্ভ করিবা আজির অধ্যায়। আজি অধ্যায়ের প্রথম পর্যায়ে মানে অন্তাক্ষরীর পর্যায়ে আউ অন্তাক্ষর দায়িত্ব মোর মু আজি এই গীত আরম্ভ করিবা পূর্বরু অনুরোধ করিবি রাধাকান্ত স্যারঙ্কু যে টিকে পহণ্ডি বাজা হয়ে যাও আউ সেই পহণ্ডি বাজা উপরে মু গীত বলিবি। আড়ে আড়ে যা মাড়ি আসুছি কালিয়া মানু নাহি বল মানু নাহি খাল ভকত দেখি কি পাইয়া দেখ তা নাটক ছই ছটক দেখ তা নাটক ছই ছটক পাদ পড়ুছি তা তিনি তৈয়া আড়ে যা মাড়ি আসুছি কালিয়া আ অক্ষর বাহারি আসিছি অন্ত অক্ষর এই আ অক্ষরকু আজি অধ্যায় কে খেলিবে প্রশ্নোত্তর কার্যক্রম সহজ প্রশ্নটিয়ে যে মানে গীতা উপরে টিকে টিকে ধারণা থিব সেমানে উত্তর দেই পারিবে। ঠিক প্রশ্ন হেলা ব্যাসদেবক কৃত শ্রীমদ ভগবত গীতারে সমুদায়ে কেতে সংখ্যার শ্লোক অছি। ঠিক আছে মধ্যম দল হাত উঠাইছন্তি কেতে 700 শ্লোক একদম ঠিক উত্তর। আ আ অক্ষরে রথ ভজন আরম্ভ করিবার সময় এবে মধ্যম দল আ দেখা যাও। আচ্ছা হ্যাঁ আষাঢ় মাসরে রথ যা করালো বড় দাণ্ডে চালে রথ বড় দাণ্ডে চালে রথ আষাঢ় মাসরে রথ যা করালো বড় দাণ্ডে চালে রথ বড় দাণ্ডে চালে রথ ভাই বড় দেব ভাই বড় দেব
आ अक्षर आराम से पारी हो जा अक्षर बाजी छाड़ी पंचम दल त अक्षर से रथ भजन आरंभ कर समय एबे तो देखा जाओ तुमारी रथ रे दीपटीए जल तुमारी रथ रे दीपटीए जल मे दि नंदी खुशी रही बामन रूप रे नंदी खुशी रही बामन रूप मध्यम दल ह अक्षर रे रथ भजन हाथ ठारी मते डाकिब कि सते हाथ ठारी मते डाकिब कि सते रथ जातरा को ए दुखी को पूरी को मुझे लिखी छी मनील मणि को मुझे लिखी छी नीलमणिकु क अक्षर पंचम दल क अक्षर रे रथ भजन केते मजाए दुनिया भाई मजाए दुनिया केते मजाए दुनिया भाई मजाए दुनिया रथ कहे मुते पता पथ कहे मुते पता रथ पथ किछि नाही सब से जगत साई जाए दुनिया भाई म जाए दुनिया केते म जाए दुनिया भाई म जाए महालक्ष्मी पूजार ओडिया चलचित्र बहुत चमत्कार ये लोकप्रिय गीत आखिर बाजी पहुंची गला मध्यम दल आखिर रथ भजन आखिरे थाउ बाहुडा रथ कान सुनु थाउ तुमरे नाम बाहुडी जाए मु आहे बाहुडा ब्रह्म बाहुडी जाए मु आहे बाहुडा ब्रह्म हाथरे थाउ महाप्रसाद पाद छुई थाउ तुमरी धाम बाहुडी जाए मु आहे बाहुडा ब्रह्म बाहुडी जाए मु आहे बाहुडा ब्रह्म आउ तहले पूरा रथमार्का गीत सब पूरा प्रस्तुत हो आसी मो अक्षर बाजी पंचम दल मो अक्षर रे महालक्ष्मी कहुचंती नंदी घोष को आसीबनी आउ जमा आर रथ को महालक्ष्मी कहुचंती नंदी घोष को आसीबनी आउ जमा आर रथ को नदी न पाई तमे गले नहीं नदी न पाई तमे गले नहीं परसिबी कहा केणे घेनी जाऊ छ जगन्नाथ को केणे घेनी जाऊ छ जगन्नाथ को केणे घेनी जाऊ छ जगन्नाथ को आउ ताहले चमत्कार भाव में पारि क अक्षर बाजी पहुंच जाइए मध्यम दल क अक्षर से रथ भजन आरंभ कर समय कालिया धन तो लगी जाऊ ए जीवन कालिया धन तो लगी जाऊ ए जीवन बारे न देलु दर्शन कालिया धन लगी जाऊ ए जीवन कालिया धन तो लगी जाऊ ए जीवन नंदी घोष रथे बसी कालिया नंदी घोष रथे बसी कालिया जगत मोहिबा पाई हरि हरि बोली सब दस बुझी हरि हरि बोली सब दस बुझी मन को मोहिबा पाई कालिया धन तो
লাগি যাও জীবন কালিয়া ধন তো লাগি যাও জীবন। ଏବେ ନ ଅକ୍ଷରର ବାଜି ପହଞ୍ଚିଛି, ନ ଅକ୍ଷରରେ ପଞ୍ଚମ ଦଳ ସମୟ ଏବେ ଭାଇନା ମୁଁ ବର୍ତ୍ତମାନ ଗୋଟେ ଗୀତ ଗାଇବି, ଟିକେ ସମସ୍ତେ ମୋ ସହିତ କୋରସରେ ସହଯୋଗ କରିବେ। ଆଚ୍ଛା ହଉ, ସମସ୍ତେ ଟିକେ କୋରସରେ ସହଯୋଗ କରିବେ। କ'ଣ ସେ ଚରଣ ଗାଇବେ ଗୀତ? ଅଛୁ ରାଧାନ ସାର ଟିକେ ବଜେଇବେ। ମୁଁ କ'ଣ କହିଥିଲି, ଢାଣିଟି ଢାଣି କୋରସ କରିବୁ କହିଲୁ, କୋରସ କରିବାକୁ ମୁଁ କହିଥିଲି ହୋ ଭଗତ ହୋ କରିବେ ନା। ଆଉ ଆଚ୍ଛା ବନ୍ଦ କର, ଆଉଥରେ ଯିବା, ଆଉଥରେ ଆଉଥରେ। ଆଚ୍ଛା ହଉ, ଆଉଥରେ ହଉ, କିଛି ଅସୁବିଧା ନାହିଁ। ଢାଣିଟି ଢାଣି ଢାଣିଟି ଢାଣି ଢାଣିଟି ଢାଣି ଢାଣିଟି ଢାଣି ଢାଣିଟି ଢାଣି ଢାଣିଟି ଢାଣି ରଥ ଟଣା ହେବ ଶେଷ। ପରେ ଗାଓ ଶ୍ରୀଚରଣ, ଶ୍ରୀଚରଣ କ'ଣ ଉଠ, ପରେ ପାତାଳି ବର୍ତ୍ତମାନ ତମକୁ ଅପେକ୍ଷା କରିଛି। କ'ଣ ଭୁଲ ଗାଇଲି? ଭୁଲ ମାନେ ନ ପଡ଼ିଛି ଅକ୍ଷର ଏଠି ତମ ପାଖରେ, ତମେ ଗାଇଲଣି ବର୍ତ୍ତମାନ ଢାଣି ଢିଟାଣି କରିକିରି ଭକତେ, ଏଇଟା କ'ଣ ଭଜନ? ସମସ୍ତେ ଗାଇଛନ୍ତି ମୋ ସାଙ୍ଗରେ, ସମସ୍ତେ ଚାଲନ୍ତୁ। ସମସ୍ତେ କାହିଁକି ଯିବେ? ତମେ ତାଙ୍କୁ ଅନୁରୋଧ କଲୁ ବୋଲି ସେ ଗାଇଲେ ନା, ଆଉ ସେ କ'ଣ ସମସ୍ତେ ସେ ନିଜ ଆଡ଼ୁ ଗାଇଛନ୍ତି? ମୁଁ ଯଦି ଅନୁରୋଧ କରିଥିଲି ତାହେଲେ ମୁଁ ଅନୁରୋଧ କରୁଛି ବର୍ତ୍ତମାନ, ଚାଲ ମୋ ସାଙ୍ଗରେ ସମସ୍ତେ ପାତାଳିରେ ବସ। ମାନେ ମାନେ ତମେ ହେଲା କହିବ ସମସ୍ତଙ୍କୁ କୂଅରେ ଡେଇଁବାକୁ, ସମସ୍ତେ କ'ଣ କୂଅକୁ ଡେଇଁ ପଡ଼ିବେ? ଡେଇଁ ପଡ଼ିବ ତମେ? ଶ୍ରୀଚରଣ ଉଠ, ଏଠି କ'ଣ ମୁଁ କାହାକୁ କହିବି, ସମସ୍ତେ ସୁଖର ସାଥୀ, କେହି ଦୁଃଖର ସାଥୀ ନାହାନ୍ତି। ଦୁନିଆ ତ ସେଇଆ ଶ୍ରୀଚରଣ। ଢାଣି ଡି ଢାଣି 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 ଠିକ ଅଛି। ନ ଅକ୍ଷର, ନ ଅକ୍ଷର ତମ ପାଖକୁ ପାରି ହେଇ ଆସିଲା ମଧ୍ୟମ ଦଳ, ନ ଅକ୍ଷରରେ ରଥ ଭଜନ। ନନ୍ଦୀ ଘୋଷ ମାଇଲା ରେ ଝଟକା ଝଟକା, ଆରେ ଝଟକା, ତାକୁ ବଡ ସଙ୍କଟ ଛକ ଠାରେ ଅଟକା, ଆରେ ଅଟକା, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି, ଗାଇବିନି। ତିନି ଜଣ ଯାକ ଯାଇଥାନ୍ତେ କଣ ଭଲ ହେଇଥାନ୍ତା? ମୁଁ ବାଧ୍ୟ ହେଇକି ମୁଁ ବରଂ ବଳି ପଡ଼ିଲି, ତମେ ବର୍ଷ ମୁଁ ଯାଉଛି। ହଉ ସୁଧାକର ଉଠ। ସୁଧାକରଙ୍କୁ ତମ ପାଖରେ ଯୋଡ଼ି ପାଇକିରି ପାତାଳି କ୍ଷେତ୍ରରେ ମନ ଖୁସି ଲାଗୁନି କି? ନା, ମୁଁ ସେଇ ଢାଣି ଢାଣି ଅଛି। ଆଚ୍ଛା ଏବେ ନ ନ ପୁଣି ଆସିଯାଇଛି ପଞ୍ଚମ ଦଳ ପାଖକୁ, ନ ଅଛି। ଆଚ୍ଛା ଦେଖାଯାଉ। ନନ୍ଦ ପୁଅ କହ୍ନେଇ ତ ରଥ ପରେ ବସି, ନନ୍ଦ ପୁଅ କହ୍ନେଇ ତ ରଥ ପରେ ବସି, ଝୁଲିକି ଝୁଲିକି ଫୁଲାଇ ଛାତିକି, ଝୁଲିକି ଝୁଲିକି ଫୁଲାଇ ଛାତିକି, ଦେଖରେ ଚାହୁଁଛି ହସି ଅକ୍ଷରର ବାଜି ମଧ୍ୟମ ଦଳ ସ ଅକ୍ଷରରେ ସରେ କ'ଣ କରିବା ମାନେ ସ ମୁଁ ଭାବୁଛି
ଗୋଟେ ସଜେସନ ଅପସନ ନବା ଆମେ ଅପସନ ନବା ଅପସନ ନିଅ କାହାକୁ ନବ ଢାଣି ଢିଣାଣିକୁ ଡାକିବା ଏକ୍ଜାକ୍ଟଲି ସାନ୍ତେ ଫେରିବେ ଦେଉଳକୁ ଆଜି ସାରି ତାଙ୍କ ରଥ ଯାତ ସାନ୍ତେ ଫେରିବେ ଦେଉଳକୁ ଆଜି ସାରି ତାଙ୍କ ରଥ ଯାତ ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ଚାହିଁ ବସିଛନ୍ତି ତାଙ୍କରି ବାଟ ଫେରିବେ ଜଗତ ନାଥରେ ସାରି ତାଙ୍କ ରଥ ଯାତ ଶ୍ରୀଚରଣ ଏବେ ଶୁକର ସାଥୀ ମିଳିଗଲେ ତ ଠିକ ଅଛି ଏବେ ତ ଅକ୍ଷର ପଞ୍ଚମ ଦଳ ତମ ପାଖରେ ପହଞ୍ଚିଲା ତ ସୁଧାକର ମିଶ୍ର ତୋ ବାହୁଡ଼ାରେ କାଳିଆରେ ତୋ ବାହୁଡ଼ାରେ କାଳିଆରେ ଦେ ବାହୁଡ଼େ ରଥ ଦେ ଗଡ଼େ ଚକତେ ଚଢ଼େ ରଥ ଦେ ଗଡ଼େ ଚକତେ ଚଢ଼େ ମୋ ଦେହ ଛାଡ଼ି ଯାଉଡ଼ି ମୋ ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ ରଥ ଦେ ଗଡ଼େଇ ଚକତେ ଚଢ଼େଇ ରଥ ଦେ ଗଡ଼େଇ ଚକତେ ଚଢ଼େଇ ରଥ ଦେ ଗଡ଼େଇ ଚକତେ ଚଢ଼େଇ ଯିବି ଆସ ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଗୋଟିଏ ଗପ କହିବି ଆଉ ସେ ଗପ ଭିତରୁ ତମେମାନେ ଶବ୍ଦ ବାହାର କରିବ ଆଉ ସେହି ଶବ୍ଦରେ ଭଜନ ବୋଲିବ ଓକେ ଗପଟି ମୁଁ ଆରମ୍ଭ କରୁଛି ମନ ଦେଇ ଶୁଣ ସବୁ ବର୍ଷ ପୁରୀ ଯାଇ ରଥଯାତ୍ରା ଦେଖିବାକୁ ଭାବେ ଗଲାସନ କାଳିଆର ଡୋରି ଲାଗିଲା ସକାଳେ ସକାଳେ ବଡ଼ଦାଣ୍ଡରେ ଭକତ ମେଳରେ ଯାଇ ସାମିଲ ହେଇଗଲି ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଦେଖି ଧନ୍ୟ ହେଲି ମନ ମାନିଲାନି ବାହୁଡ଼ା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ରହିଲି ହେରା ପଞ୍ଚମୀରେ ଲକ୍ଷ୍ମୀ ଠାକୁରାଣୀ ରଥ ଭାଙ୍ଗିଲେ ଦେଖିଲି ନବମୀ ସନ୍ଧ୍ୟାରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଆନନ୍ଦ ମନରେ ଘରକୁ ଫେରିଲି ବାସ୍ ମୁଁ ଅନୁରୋଧ କରିବି ନିର୍ଦ୍ଦେଶକ ମହାଶୟଙ୍କୁ ମୋ ଗପଟିକି ଡିସପ୍ଲେ ବୋର୍ଡରେ ପକାଇଦେବା ପାଇଁ ଆସିଗଲା ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ ତ ପ୍ରଥମେ ମଧ୍ୟମ ଦଳ ଗପଟି ଟିକେ ଦେଖିନିଅ କୋଉ ଶବ୍ଦ ନବାକୁ କହିବ କଣ ନବ କୁହ ତିନି ରଥ ତିନି ରଥ ଠିକ ଅଛି ତିନି ରଥ ଗା ତୁ କହିଲେ ଯମୁନା କୂଳେ ତୁ କହିଲେ ଯମୁନା କୂଳେ ତୋଳିବି ଶ୍ରୀ ମନ୍ଦିର ସାତ ଦରିଆ ଖୋଳେଇ ଦେବି ପାଦ ତଳକୁ ତୋର ବଣିଆ ଗଢ଼େଇ ଦେବି ରେ ସୁନାରେ ତିନି ରଥ ପୁରୀ ଛାଡ଼ି ଗୋପପୁର ଆ ଜଗନ୍ନାଥ ପୁରୀ ଛାଡ଼ି ଗୋପପୁର ଆ ଜଗନ୍ନାଥ ଏବେ ପଞ୍ଚମ ଦଳ ଗପ ତମ ଆଖି ସାମ୍ନାରେ କୋଉ ଶବ୍ଦ ନବ ମୁଁ ଗୋଟେ କାଳିଆ ଶବ୍ଦ ନଉଛି କାଳିଆ କାଳିଆରେ ଗାଓ ମୋ ପୁଅ ନା ଦେଲେ କାଳିଆ ସିଏ ହବ କି ରେ ତୋ ଭଳିଆ ମୋ ପୁଅ ନା ଦେଲେ କାଳିଆ
ସିଏ ହବ କିରେ ତୋ ଭଳିଆ, ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ, ସିଏ ମଲା ବେଳେ ନିଆଁ ଦବ, ଅବାଦି ଘଡ଼ି ବସି କାନ୍ଦିବ, ତୁ ଛୁଇଁ ଦେଲେ ସରଗ ଜୀବିରେ ଟୁଟିବ ନରକଳିଆ, ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ, ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ଯେଉଁ ନନ୍ତାକ୍ଷରୀ ଅଗଣାରେ ଟିକେ ନୂଆ ନୂଆ ଗୀତ ମଧ୍ୟ ପ୍ରବର୍ତ୍ତିତ ହେଉଛି, ଭଲ ଲାଗୁଛି। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ଆଉ କେଉଁ ଶବ୍ଦ ନବ? ତିନି ରଥ ଗଲା, କାଳିଆ ଗଲା। ଆଚ୍ଛା ମୁଁ ଭାଇନେ ଖାଲି ରଥ ନେଇପାରିବି ତ? ରଥ ଆଜ୍ଞା ନିଶ୍ଚୟ ନେଇପାରିବ, ତିନି ରଥ ଯାଇଛି, ତମେ ଖାଲି ରଥ ନେଇପାରିବ। ରଥ ଶବ୍ଦ ନେଇକରି ପାରି କରିଦେଇଛନ୍ତି। ଏବେ ପଞ୍ଚମ ଦଳ ତମ ମାନଙ୍କର ପାଳି ଶବ୍ଦ ଆମେ ଗାଇବୁ ଗୁଣ୍ଡିଚା। ଗୁଣ୍ଡିଚା ମନ୍ଦିର ଆଚ୍ଛା ଆଲୋମିତ ଦେଖିଛି ବା ଗୁଣ୍ଡିଚା ଜାତ ବଡ ତାଣ୍ଡେ ଚାଲୁଛି କାଳି ଠିକ ଠିକ। ଗୁଣ୍ଡିଚା ଶବ୍ଦ ବି ପାରି ହେଇଗଲା। ଏବେ ମଧ୍ୟମ ଦଳ ତମ ମାନଙ୍କ ପାଳି ବଡ଼ଦାଣ୍ଡ। ବଡ଼ଦାଣ୍ଡ ହଁ ଠିକ ଅଛି। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ସର୍ଟରେ ସାରିଦେଲି ହଁ ନାଇଁ ଠିକ ଅଛି ଠିକ ଅଛି ଠିକ ଅଛି। ବଡ଼ ଦାଣ୍ଡେ ଚାଲେ ତମ ନନ୍ଦୀଘୋଷ ରଥ। ଏବେ ପଞ୍ଚମ ଦଳ ତମ ମାନଙ୍କ ପାଳି ପୁରୀ ନବା। ପୁରୀ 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 ଅଛି ପୁରୀ ଠିକ ଅଛି ପୁରୀ। ଆଲୋ ଆଷାଢ ଆସିଲା ଠିକ ଅଛି। ପୁରୀ ଶବ୍ଦ ପାରି ହେଇଯାଇଛି। ଏବେ ମଧ୍ୟମ ଦଳ ତମ ମାନଙ୍କ ପାଳି ପହଣ୍ଡି ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀ ଅଙ୍ଗେ, ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା
ଲେପି ଦେବି କି ଶ୍ରୀଅଙ୍ଗେ ଶ୍ରୀଅଙ୍ଗ ପରାସ ହୋଇଥିବ ପରା ଶ୍ରୀଅଙ୍ଗ ପରାସ ହୋଇଥିବ ପରା ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲିପି ଦେବି କି ଶ୍ରୀଅଙ୍ଗେ ଲିପି ଦେବି କି ଶ୍ରୀଅଙ୍ଗେ ମହିମା ଲିପି ଦେବି କି ଶ୍ରୀଅଙ୍ଗେ ସରଫ ଏତେ ବଢିଆ କାମ ଦାମ କରିକି ତମେ ଗାଇଥିଲ, ଏଇଠି କଣ ହେଇଥାନ୍ତା, ମୁଁ ପୁରା ଅବାକ ହେଇଗଲି, ଅଧିକ ଭାବ ହେଇଗଲା। ଠିକ ଅଛି ଠିକ ଅଛି, ପାରି ହେଇଯାଇଛି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଇଁ ଶବ୍ଦ କଣ ନବ ୟା ଭିତରୁ? କଣ କଲ, କୋଉ ଶବ୍ଦ କୋଉ ଶବ୍ଦରେ ଗାଇଲ? ଜଗନ୍ନାଥ ଶବ୍ଦରେ। ଜଗନ୍ନାଥ ଶବ୍ଦରେ ଗାଇଲ? ଓ ଜଗନ୍ନାଥ ଜଗନ୍ନାଥ, ହଁ ଚାରିଥର ଖଣ୍ଡେ ତମେ ଗାଇଛ ସେ ଗୀତରେ, କିନ୍ତୁ ଜଗନ୍ନାଥ ଶବ୍ଦ ତ ମୁଁ କହିନି ଗପରେ ମୋର। ସେଥିରେ ମାନେ ବଡ ଦେଉଳ ମାନେ ନିଶ୍ଚିନ୍ତ ଜଗନ୍ନାଥ ହେଇଥିବେ, ସେଥିଲାଗି ମୁଁ ଜଗନ୍ନାଥଙ୍କ ନାଁରେ ଗାଇଲି ଗୀତ। ରଥଯାତ୍ରା ମାନେ ଜଗନ୍ନାଥ, ମୁଁ ସେଟା କାଇଦା କରିକି ରଖିଦେଇଥିଲି, ଚାଲାକି କରିକି ଜଗନ୍ନାଥ ଜମା କହିଲି। ଜଗନ୍ନାଥଙ୍କର ତାହେଲେ ନାହିଁ, ତାହେଲେ ମୁଁ ରଥର ରଥ ଅଛି ତା ରଥ ରଥ ମାନସି ଗାଇ ସାରିଛି ଅଲରେଡି। ଉଠ ଶୈଳ ଉଠ, ଆଉ କାଇଁ ଡେରି କରୁଛ? ଠିକ ଅଛି, ମଧ୍ୟମ ଦଳ ତମେ ମାନେ କଣ ଗୋଟେ ଶବ୍ଦ ନିଅ। ମୁଁ ପଢିଛି। ଆଚ୍ଛା କଣ ମାନେ? ତମେ ମାନେ କେହି ସେ ଦୁଇଟି ଶବ୍ଦକୁ କେହି ବି ଭାବି ନଥିବ। ଆଚ୍ଛା କୋଉ ଶବ୍ଦ? ମୁଁ ପୁରା ସେମିତି କରେ। କୋଉ ଶବ୍ଦ? ଦୁଇଟି ଶବ୍ଦ ଅଛି, ଗଲାସନ, ଆଉ ଗୋଟେ ଶବ୍ଦ ଅଛି ସବୁ ବର୍ଷ। ଆଚ୍ଛା ମୁଁ ଆଧିରେ ବି ଗାଇପାରିବି। ଆଚ୍ଛା ଦେଖାଯାଉ କଣ। ସବୁ ବର୍ଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ସବୁ ବର୍ଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ତୋ ବଡ଼ ଦାଣ୍ଡରେ ଗଡ଼େଇ ଗଡ଼େ ଏହି ବରଷ ନେ ବାହୁଡ଼େ, ବାହୁଡ଼ା ରଥ ମୋ ଜୀବନ ରଥ, ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ହେ ଜଗତନାଥ, ହେ ଜଗତନାଥ। ନାଇଁ ଗୋଟେ ସବୁ ବର୍ଷ ଶବ୍ଦ ଭାବିଛନ୍ତି, ଭାବିଥିଲେ। ହଁ ନାଇଁ ନାଇଁ, ଆଉ ଗୋଟେ ଅଛି ଗଲାସନ, ଗଲାସନ ବି ଗାଇ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ ସମୂହର ଦୃଶ୍ୟଲିପି ଡିସପ୍ଲେ ବୋର୍ଡ଼ରେ ଆସିବ, ଆଉ ତାକୁ ଚିହ୍ନିବାକୁ ପଡ଼ିବ, ଚଳଚ୍ଚିତ୍ରର ନାଁ କହିବାକୁ ପଡ଼ିବ ଏବଂ ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ମଧ୍ୟମ ଦଳଙ୍କ ପାଇଁ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ଭଜନର ଦୃଶ୍ୟଲିପି ଦେଖାନ୍ତୁ। ବାଜୁଛି ବେଣୁ ମୋର
ପ୍ରଣାମେ ବାଜୁଛି ବେଣୁ ମୋର ଛାଡ଼ ଛାଡ଼ ନାଇଁ ଗୀତ ତ ଠିକ ଚିହ୍ନା ହେଇଗଲା ଏବେ ଚଳଚ୍ଚିତ୍ରର ନାଁ ମଥୁରା ବିଜୟ ଠିକ ଉତ୍ତର ଏକଦମ ମଧ୍ୟମ ଦଳ ପାରି କରିଦେଇଛନ୍ତି ଏବେ ପଞ୍ଚମ ଦଳ ଦୁଇ ଯୋଦ୍ଧା ବସିଛନ୍ତି ଜଣେ ଯୋଦ୍ଧା ଯାଇ ପାତାଳିରେ ବସିଛନ୍ତି ଏବେ ପଞ୍ଚମ ଦଳଙ୍କ ପାଇଁ ଭଜନର ଦୃଶ୍ୟଲିପି ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ ଜୟ ଜଗ ହରେ ଜୟ ଜଗ ନାଇଁ ଗୀତ ଚିହ୍ନା ହେଇଗଲା ଠିକ ସୁଧାକର ଚଳଚ୍ଚିତ୍ରର ନାଁ କୁହ ଗପ ହେଲେ ବି ସତ ଓକେ ଆଉ ଦୁଇଟା ନନ୍ ଅଫିସିଆଲ ପ୍ରଶ୍ନ ପଚାରିବି ଅଭିନେତ୍ରୀଙ୍କ ନାଁ କୁହ ବନଜା ମହାନ୍ତି ବନଜା ମହାନ୍ତି ଗପ ହେଲେ ବି ସତ ଓଡ଼ିଆ ଚଳଚ୍ଚିତ୍ରରେ ଗୋଟେ ଐତିହାସିକ ଚଳଚ୍ଚିତ୍ର କୋଉଥିପାଇଁ ସେଟା ଭୁବନ ହରି ମ୍ୟୁଜିକ ଏବଂ କଳା ଧଳାରୁ ରଙ୍ଗୀନ ହେଇଥିଲା ତାହା ହଉଛି ପ୍ରଥମ ସମ୍ପୂର୍ଣ୍ଣ ରଙ୍ଗୀନ ଓଡ଼ିଆ ଚଳଚ୍ଚିତ୍ର ଠିକ ଅଛି ନାଇଁ ନନ୍ ଅଫିସିଆଲ କ୍ୱେଶ୍ଚିନ୍ ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ ମଧ୍ୟମ ଦଳଙ୍କ ପାଇଁ ଦୃଶ୍ୟଲିପି ନିର୍ଦ୍ଦେଶକ ମହାଶୟ ଦୁନିଆ କହୁଛି ଦୁନିଆ କହିବ ଏଇ କାମ ଦୁନିଆର ଜୋର ଜାର ମୁଲକତାର ଜୋର ଜାର ମୁଲକତାର କିନ୍ତୁ ପିଲାଏ ସବୁରି ଉପରେ ବସିଛି ତାହାରେ ସବୁରି ଉପରେ ବସିଛି ତାହାରେ ସେଇ କାଳିଆ ଠାକୁର ଜୋର ଜାର ସମସ୍ତେ ଗାଓ ମୁଲକତାର ଆଗରେ ଜୋର ଜାର ମୁଲକତାର ଅବଶ୍ୟ ପ୍ରଶ୍ନଟା ଗୀତରେ ଆସିଯାଇଛି ତଥାପି ଅଫିସିଆଲି ପଚାରିବାକୁ ପଡିବ ଚଳଚ୍ଚିତ୍ରର ନାଁ ଦେଖୁଛ ଚନ୍ଦନ ପୋଛୁଛ କାଠ ସେଇ ଜୋର ଜାର ମୁଲକତାର ଦେଖୁଛ ଚନ୍ଦନ ପୋଛୁଛ କାଠ ସିନେମା ଏମିତି ତ କିଛି ନାହିଁ ଉଠ ଠିକ ଅଛି ଜୋର ଜାର ମୁଲକତାର ଏବେ ମୁଁ ଗୋଟେ ସୁଯୋଗ ନେଇ ଆସୁଛି ଶୈଳହମାଙ୍କ ପାଇଁ ଶୈଳହମା ତମ ପାଇଁ ଗୋଟେ କ୍ଲିପ୍ ଆସିବ ଆଉ ତମେ ତାକୁ ଯଦି ଚିହ୍ନିକିରି ଗାଇଦେବ ଆଉ ସିନେମାର ନାଁ କହିଦେବ ତାହେଲେ ତମକୁ ମୁଁ ସ୍ଥାନ ପ୍ରତ୍ୟାବର୍ତ୍ତନ କରେଇ ଆଣିବି ରେଡ଼ି ଚ୍ୟାଲେଞ୍ଜ ଗ୍ରହଣ କଲ ତ ଠିକ ଅଛି ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ଚଳଚ୍ଚିତ୍ର କ୍ଲିପ୍ ଚଳଚ୍ଚିତ୍ରର ନାଁ କୁହ ମଥୁରା ବିଜୟ ଆସ
ଯାଉ ଶୈଳମା ଠିକ୍ ଚିହ୍ନିଲ ଗାଇଲ ଆଉ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରି ଆସିଲ ଏବେ ପଞ୍ଚମ ଦଳ ତମମାନଙ୍କୁ ଓରିଜିନାଲ ପାଳି ଡିସପ୍ଲେ ବୋର୍ଡରେ ଚଳଚ୍ଚିତ୍ରର କ୍ଲିପ୍ ପ୍ଲିଜ୍ ଜଗତ ବନ୍ଧୁ ଜୀବନ ବନ୍ଧୁ ଜଗତ ବନ୍ଧୁ ଜୀବନ ଚଳଚ୍ଚିତ୍ରର ନାଁ ଥିଲି ଝିଅ ହେଲି ବୋହୂ। ଆରେ ବା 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 ବା, ଠିକ ଅଛି। ଏବେ ମଧ୍ୟମ ଦଳ ତମମାନଙ୍କ ପାଇଁ ମୁଁ ଗୋଟେ କ୍ଲିପ୍ ଅନୁରୋଧ କରିବି, ଆଉ ସେ କ୍ଲିପ୍ରେ ଯେଉଁ ଅଭିନେତା ଅଭିନୟ କରିଛନ୍ତି ତାଙ୍କୁ ଦେଖିବ, ଆଉ ସେ ଯେଉଁ ଖାଲି ଓଠକୁ ଦେଖିବ, ଗୀତ ଆସିବ ନାହିଁ, ସଙ୍ଗୀତ ଆସିବ ନାହିଁ, ତାକୁ ଦେଖିକିରି ଚିହ୍ନିକିରି ତମେ ଯଦି ଗାଇଦେବ ତାହେଲେ ଗୋଟେ ଆଜି ଅନ୍ତାକ୍ଷରୀରେ ଗୋଟେ ବିରାଟ ସ୍ପେଶିଆଲ ଗୀତ ଜିତିଯିବ, ସ୍ପେଶିଆଲ ହେଇଯିବ। ଦେଖାଯାଉ, ମୁଁ ଅନୁରୋଧ କରିବି ଡିସପ୍ଲେ ବୋର୍ଡରେ। ମୁଁ କହିବି ଭାଇନା। ଆଚ୍ଛା ଗାଇଦିଅ। ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭଗତ ଜନକ ବନ୍ଧବ, ନମସ୍ତେ ପ୍ରଭୁ ଜଗନ୍ନାଥ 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 ଜଗନ୍ନାଥ। ଚଳଚ୍ଚିତ୍ର ନାଁ କୁହ। ବନ୍ଧୁ ମହାନ୍ତି। ଅଭିନେତାଙ୍କ ନାଁ କୁହ, ନନ୍ ଅଫିସିଆଲି। ଗୋବିନ୍ଦ ତେଜ। ଠିକ୍ ଅଛି, ଠିକ୍ ଅଛି। ଏଇଠି ସରିଯାଇଛି ଆମର ଧୁନ୍ ପର୍ଯ୍ୟାୟ, ଏବେ ଆରମ୍ଭ କରିବା ତାଳର ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ଗୀତ ଦେବେ, ଟାସ୍କ, ଗୀତର ଟାସ୍କ ଦେବେ। ମାନେ ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ, ତ ପଞ୍ଚମ ଦଳ ପାଖରୁ ଟାସ୍କ ଆସିବ। ମୌଳିକ ତାଳରେ ତମେ ଯେଉଁ ଗୀତ ଗାଇବ ସେ ଗୀତର ତାଳ ବଦଳିଯିବ ଅନ୍ୟ ଦଳ ପାଇଁ, ମାନେ ମଧ୍ୟମ ଦଳ ପାଇଁ। ପଞ୍ଚମ ଦଳ, ତମେ ମଧ୍ୟମ ଦଳ ପାଇଁ ଗୀତ ରଖ। ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ବାସ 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 ବାସ, ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ବଦଳେଇ ଦିଅନ୍ତୁ, ଆଉ ମଧ୍ୟମ ଦଳ ପ୍ରସ୍ତୁତ ରୁହ ଗାଇବା ପାଇଁ। ଭାଗ୍ୟବାନ ମୁହିଁ ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ଅଡ଼ତାଣ୍ଡ ରୂପେ ନୀରବେ ଶୋଇଛି, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ଠିକ୍ ଅଛି ଶ୍ରୀ ସର, ଠିକ୍ ଅଛି ଶ୍ରୀ ଚରଣ। ଅବଶ୍ୟ ତାଳ ପର୍ଯ୍ୟାୟ ଟିକେ କନସିୟସନେସ୍ ଥିଲା, କିନ୍ତୁ ତାଳରେ ତାଳରେ ପାରି ହେଇଯାଇଛି। ମୁଁ ତ ବିଟ୍ରେ ଅଛି। ହଁ ଠିକ୍ ଅଛି। ଏବେ ପଞ୍ଚମ ଦଳ, ପଞ୍ଚମ ଦଳଙ୍କ ପାଇଁ କିଏ ଦେବ ଗୀତ, କିଏ ଦେବ ପଞ୍ଚମ ଦଳଙ୍କ ପାଇଁ? ମୁଁ ଦଉଛି, ଦିଅ। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ଠିକ୍ ଅଛି ରହିଯାଅ। ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍ ତାଳ ବଦଳେଇ ଦିଅନ୍ତୁ। ଚନ୍ଦନ ମାଖିଲେ ଗୋର
ନାହିଁ ତୁଳସୀ ନାଇଲେ ବାସ ଚହଟିବ କି ଉଠ ମୁଁ କହିଲି ବୋଧେ ହେଇଯାଇଛି ସେଟା ସିଧାସଳଖ ହେଇଥାନ୍ତା ସାର୍ ଚନ୍ଦନ ମାଖିଲେ ଗୋରା ହେଇଯିବ କି ତୁଳସୀ ମାଖିଲେ ବାସ ମହକିବ କି ଉଠ ଉଠ ସେଟା କର ଉଠ ଉଠ ବୋଧେ ଲମ୍ବାଟା ଠିକ ବହୁତ ଲମ୍ବା କରିଦେବ ଓକେ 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 ଏବେ ଏବେ ତମ ମାନଙ୍କ ପାଳି ପଞ୍ଚମ ଦଳ ଦିଅ ମଧ୍ୟମ ଦଳ ପାଇଁ ଗୀତ ବାସ ବାସ ଆମେ ବୁଝିଗଲୁ ଗୀତ କ'ଣ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ବଦଳେଇ ଦେବେ ଆଉ ମଧ୍ୟମ ଦଳ ଏବେ ତମମାନଙ୍କ ପାଳି ତାଙ୍କ ପାଇଁ ଗୀତ ଅସୁଥାରେ ଚକା ଡୋଳା ତୋର ଆଜି ରଥ ଯାତ୍ରା ଅସୁଥାରେ ଚକା ଡୋଳା ତୋର ଆଜି ରଥ ଯାତ୍ରା ଠିକ ଅଛି ଠିକ ଅଛି ଠିକ ଅଛି ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ବଦଳେଇ ଦେବା ପାଇଁ ଆମେ ଅପସନ୍ ନବୁ ଅପସନ୍ସ ରଖିଲେ ସୁଧାକରଙ୍କୁ ଆଚ୍ଛା ଦେଖାଯାଉ ବଦଳା ତାଳରେ ସୁଧାକର ଯଦି ଗାଇଦେବେ ତାହେଲେ ଫେରି ଆସିବେ କିଛି ଭାବିବାର ନାହିଁ ଆମର ଠିକ ଅଛି ଦେଖାଯାଉ ସୁଧାରେ ଚକା ଡୋଳା ତୋର ଆଜି ରଥ ଯାତ୍ରା ଅସୁଧାରେ ଚକା ଡୋଳା ତୋର ଆଜି ରଥ ଯାତ୍ରା ରଥ ଚକ ତଳେ ଜୀବନ ଦେବୀରେ ରଥ ଚକ ବହୁତ ବଢିଆ ସୁଧାକର ଆସ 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 ଭାଇନ ଥ୍ୟାଙ୍କ ୟୁ ଓହୋ ଯାହା ହଉ ସମସ୍ତେ ବର୍ତ୍ତମାନ ସ୍ୱସ୍ଥାନ ଫେରି ଆସିଛନ୍ତି କିନ୍ତୁ ଅସଲ କଥା ରହିଯାଇଛି ଆଜି ଅଧ୍ୟାୟର ଶେଷ ଶେଷ ଘଟଣା ଆରମ୍ଭ କରିବା ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ ମଧ୍ୟମ ଦଳ ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଲା ବଳଭଦ୍ର ରଥ ତାଳଧ୍ୱଜ ବଳଭଦ୍ର ମହାପ୍ରଭୁଙ୍କ ରଥ ତାଳଧ୍ୱଜ ତାଳଧ୍ୱଜରେ ଯେଉଁ ଦୌଡ଼ି ଲାଗିଛି ସେ ଦୌଡ଼ିର ନାଁ ଅଛି ସେ ନାଁ କ'ଣ ଚାରମାଳ ଚାରମାଳ କ'ଣ ମୁଁ ରଥ ଦୌଡ଼ି କଥା ପଚାରୁଛି ଉତ୍ତର ହେଲା ବାସୁକି କେତେ ସଂଖ୍ୟା ହଉଛି ମୁଁ ଟିକେ ଗଣିଦିଏ ତାପରେ ଏକାଠି ସାଙ୍ଗ ହେଇ ପଠେଇବି ପଞ୍ଚମ ଦଳ ସେଇ ଏକା ପ୍ରଶ୍ନ ତମ ମାନଙ୍କ ପାଇଁ ନନ୍ଦିଘୋଷ ରଥ ଦୌଡ଼ର ନାଁ କ'ଣ କେହି କହିପାରିଲନି କିଏ କେହି ଜଣେ ଆଟେମ୍ପ ନେଲନି ତିନି ଜଣ ଯାକ ଠିଆ ହୁଅ ନନ୍ଦିଘୋଷ ରଥ ଦୌଡ଼ର ନାଁ ହେଲା ଶଙ୍ଖଚୂଡ଼ ଶଙ୍ଖଚୂଡ଼
ଏବେ ମଧ୍ୟମ ଦଳ ସୁଭଦ୍ରା ମାଙ୍କର ରଥ ଦେବ ଦଳନ ବା ଦର୍ପ ଦଳନ ଦୌଡ଼ି ନା କ'ଣ ମୁଁ କହିବି? ହଁ କୁହ, ଜଲ୍ଦି କୁହ, ଜଲ୍ଦି ଚନ୍ଦ୍ରଚୂଡ଼ କହି ଆସିଥିଲ, କହି ଆସିଥିଲ, ଠିଆ ହୁଅ, ଠିଆ ହୁଅ, ସ୍ୱର୍ଣ୍ଣଚୂଡ଼। ଠିକ ଅଛି, ଏବେ ମଧ୍ୟମ ଦଳ ତମମାନଙ୍କ ପାଇଁ ଆଉ ଟିକେ ଅଲଗା ପ୍ରଶ୍ନ। ସବୁ ରଥରେ ପ୍ରତ୍ୟେକ ରଥରେ ଶୁଆ ଦୁଇଟି ଦୁଇଟି ଲେଖାଏଁ ଶୁଆ ଅଛନ୍ତି। ନନ୍ଦିଘୋଷ ରଥର ଶୁଆ ଦୁଇ ଜଣଙ୍କ ନାଁ କ'ଣ? ଆମେ କହିବୁ, ଆମେ ପାସ ଅଛି, ଆମେ କହିଦେବୁ, ଯଦି ବସିବି ବସ। ଆଚ୍ଛା ବାସ୍, ମୁଁ କହିଦେବି, ଜୀବ ଆଉ ପରମ। ଠିକ ଅଛି, ଠିକ ଅଛି। ଏବେ ତମମାନଙ୍କ ପାଇଁ ପ୍ରଶ୍ନ, ବଳଭଦ୍ର ରଥ ତାଳଧ୍ୱଜ ରଥ, ତାଳଧ୍ୱଜର ଶୁଆ ଦୁଇ ଜଣଙ୍କ ନାଁ କ'ଣ? କେହି ନାହିଁ, ଠିଆ ହେଇଯା ସୌରଭ, ତମେ ବି ଠିଆ ହୁଅ। ଶ୍ରଦ୍ଧା ଓ ବିଶ୍ୱାସ, ଶ୍ରଦ୍ଧା ଓ ବିଶ୍ୱାସ ଅନ୍ତିମ ପ୍ରଶ୍ନ। ପଞ୍ଚମ ଦଳ ସୁଭଦ୍ରାଙ୍କ ରଥ ଦର୍ପ ଦଳନ ଦୁଇ ଶୁଆଙ୍କ ନାଁ କୁହ। କିଛି ନାହିଁ, ସ୍ମୃତି ଓ ଶ୍ରୁତି, ସ୍ମୃତି ଓ ଶ୍ରୁତି। ଦୟାକରି ସମସ୍ତଙ୍କୁ ଅନୁରୋଧ କରିବି, ପାତାଳି ଯାଆନ୍ତୁ। ପାତାଳି ପାତାଳି କ୍ଷେତ୍ର ପୁରା ହସି ଉଠୁଛି ବର୍ତ୍ତମାନ, ପୁଲକିତ ଭରପୁର। ଦର୍ଶକ ବନ୍ଧୁ, ବହୁତ ମଜାଦାର ଏ ଖେଳ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର। ଭଜନ